ପାଣି ରାଜ୍ୟରେ ପ୍ରଳୟ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଭାସିଗଲା କାର ବସ୍ ଶିବମନ୍ଦିର ଧସି ନଅ ମୃତ ଫସିଛନ୍ତି ତିରିଶ ଶ୍ରଦ୍ଧାଳୁ ଛଅଶହ ଏକୋଇଶ ରାସ୍ତା କ୍ଷତିଗ୍ରସ୍ତ ସାତ ହଜାର କୋଟିରୁ ଉର୍ଦ୍ଧ୍ୱର କ୍ଷୟକ୍ଷତି ଉତ୍ତରାଖଣ୍ଡରେ ବି ଲଗାଣ ବର୍ଷା ସହ ଭୂସ୍ଖଳନ ଋଷିକେଶ ଦେବପ୍ରୟାଗ ହାଇୱେ ବନ୍ଦ ବିପଦ ସଙ୍କେତ ଉପରେ ଗଙ୍ଗାନଦୀ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ ତିନି ଆଜି ଚତୁର୍ଥ କକ୍ଷପଥ ପରିବର୍ତ୍ତନ ଷୋହଳରେ ପଞ୍ଚମ ସତରରେ ଅଲଗା ହେବେ ପ୍ରପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ୍ କୋଡ଼ିଏରେ କକ୍ଷ ଛାଡ଼ିବ ଲ୍ୟାଣ୍ଡର ତେଇଶ ତାରିଖରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ଆଶା ଖୋଲୁଛି ମହମ୍ମଦ ମକିମ୍ଙ୍କ କଳାକାରନାମାର ଗୁମର ମହାବାତ୍ୟାରେ ଗରିବଙ୍କ ଘର ଅର୍ଥ ହଡ଼ପ ଅଭିଯୋଗ ବେଆଇନ ଭାବେ ବିଭିନ୍ନ ଜଳାଶୟ ପୋତିବା ନେଇ ଘେରିଲେ କଟକବାସୀ କଂଗ୍ରେସରୁ ନିଲମ୍ବନ ପରେ ଏକ ଘରିକିଆ କମୁଛି ପତିଆରା ଭୋଟର ନାରାଜ ଆଗକୁ ସ୍ଥିତି ହେବ ଆହୁରି ସଙ୍ଗୀନ ଅଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରସଙ୍ଗ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ଚଳିତ ସପ୍ତାହରେ ସୁପ୍ରିମକୋର୍ଟ ନିକଟରେ ରିପୋର୍ଟ ଦାଖଲ କରିବ ସେବି ଅଗଷ୍ଟ ଚଉଦ ସୁଦ୍ଧା ରିପୋର୍ଟ ଦାଖଲ କରିବା ଲାଗି ଡେଡ୍ଲାଇନ୍ ଦେଇଥିଲେ ସର୍ବୋଚ୍ଚ ଅଦାଲତ ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କରୁଛି ଶୁଦ୍ଧିକ୍ରିୟା ନୟାଗଡ଼ ଜିଲ୍ଲା ଜାମୁସାହି ଗାଁରେ ଅଭାବନୀୟ ଘଟଣା ପତ୍ନୀଙ୍କୁ ନିର୍ଯାତନା ସହ ବାପ ଘରୁ ଟଙ୍କା ଆଣିବାକୁ ଦାବି କରୁଛନ୍ତି ଶାଶୁଘର ଲୋକେ ପ୍ରତିବାଦ କଲେ ହେଉଛି ମାଡ଼ ଥାନାରେ ଏତଲା ସ୍ୱାମୀକୁ ଅଟକ ରଖି ଖଣ୍ଡପଡ଼ା ପୁଲିସର ତଦନ୍ତ ଜାରି ମଣିଷ ମାଙ୍କଡ଼ ଅଦ୍ଭୁତ ବନ୍ଧୁତା ଦୋକାନରେ ଘଣ୍ଟା ଘଣ୍ଟା ବସି ରହୁଛି କିଛି ଜିନିଷ ନେଉନାହିଁ କି କାହାର କିଛି କ୍ଷତି କରୁନି ଶ୍ରଦ୍ଧାରେ ଘଷାମଡ଼ା କରୁଛନ୍ତି ଦୋକାନୀ ମଦ ପିଇ ପଡ଼ିଥିବା ଲୋକର ଆଉଁସି ଦେଉଛି ମୁଣ୍ଡ ଟ୍ରଲିରେ ବସି ସହର ବୁଲୁଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଚର୍ଚ୍ଚା ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରବଳ ବର୍ଷା ନେଇ ତେର ଜିଲ୍ଲାକୁ ୟେଲୋ ଆଲର୍ଟ କାଲିଠୁ ବଢ଼ିବ ବିସ୍ତୃତ ପରିମାଣ